ହ୍ୟାଲୋ, ପୂର୍ବ ଭିଡ଼ିଓରେ ମୁଁ ଷଷ୍ଠ ଶ୍ରେଣୀ ବହିରେ ଥିବା, ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 1.1ର 1 ନମ୍ବର ଆଉ 2 ନମ୍ବର, 1 ନମ୍ବର ଆଉ 2 ନମ୍ବର କରାଇଥିଲି। ଆଜି ମୁଁ କ'ଣ କରିବି ନା 3 ନମ୍ବର, 4 ନମ୍ବର ଅଭ୍ୟାସ କାର୍ଯ୍ୟକୁ କରିବି। ନମ୍ବର 3 ପ୍ରଶ୍ନ ହେଉଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଯେପରିକି 9 9 9 9 9 9 9 9, 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9999। ଏଇଭଳି ଭାବେ ଆମେ ହେଉଛି ସଂଖ୍ୟା ଲେଖିବା। ତାପରେ 8 8 8 8 8 8 8 8, 7 7 7 7 7 7, 6 6 6 6 6 6 6 6, 5 5 5 5 5 5 5 5, 2 2 2 2 2 2 2 2, 1 1 1 1 1 1 1 1। ଏହିପରି ଆମେ ଏହାର ପ୍ରତ୍ୟେକ ଅଙ୍କ ଗୁଡ଼ିକ କ'ଣ ହେଲା? ସମାନ ହେଲା। ଚାଲ 4 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। 4 ନମ୍ବର କ, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ୟାର ମାନେ ବୁଝିପାରିଲ ପିଲାମାନେ? ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାକୁ ଓଲଟାଇଲେ ମଧ୍ୟ ସେହି ସଂଖ୍ୟା ଆସିବ। ଚାଲ ଆମେ ଲେଖିବା। 1 0 0 0 0 0 0 1। 1 କୋଟି ସଂଖ୍ୟାଟି ହେଲା 1 କୋଟି 1। ପିଲାମାନେ, ସଂଖ୍ୟାଟି ହେଲା 1 କୋଟି 1। 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିକ ସଂଖ୍ୟା ଲେଖିବା। ଖ ନମ୍ବର ଉତ୍ତର ହେଲା 2 1 0 0 3 0 0 2।